ତାପରେ ତିନିଟା ଅଧେ ଲୋକ ଆସିଲେ, ସେପଟୁ ସେମିତି ଦୋଳେ ହେଇକି 1500-2000 ଭିତରେ ସେପଟୁ ସେମିତି ହେଇକି ବଣପଟେ ଆସିଲେ ଆସିଲେ ତାପରେ ଚର୍ଚ୍ଚ ଫାଷ୍ଟ ଚର୍ଚ୍ଚ ଘର ଭାଙ୍ଗିଲେ। ଆମ ଲୋକ ତାକୁ ଭୟ ହେଇକି ବଣ ଭିତରକୁ ପଳେଇଲେ, ଆସିଲେ ସେମାନେ ଦୋଳେ ଲୋକ ବୋଲି ପଳେଇଲେ। ତାପରେ ସେମାନେ ଚର୍ଚ୍ଚ ଭାଙ୍ଗିବାର ଆମେ ସବୁ ଦେଖିଛୁ, ସେ ବଣ ଉପରେ ଥାଇକି ସେଗୁଡ଼ାକ ଦେଖିଲୁ ଚର୍ଚ୍ଚ ଭାଙ୍ଗିଲାର। ତାପରେ ସେମାନେ ସେଇଟା ଭାଙ୍ଗିକି ଆଉ ଟିକେ କାଥରେଇ ଚର୍ଚ୍ଚ ଭାଙ୍ଗିଗଲେ। ତାପରେ କାଥରେଇ ଚର୍ଚ୍ଚ ଭାଙ୍ଗିକି ତାପରେ ସେମାନେ ଏପଟକୁ ଆହୁରି କ'ଣ କି ହେଲା, ସେମାନଙ୍କ ଭିତରେ କ'ଣ ଆଲୋଚନା ହେଲେ ଗୋଟେ ଦୋଳେ ଠିଆ ହେଇକି ତାପରେ ସେମାନେ ଗାଁରେ ମାଡ଼ି ଆସିଲେ। ଗାଁରେ ମାଡ଼ି ଆସିକି ଗାଁ ଗୁଡ଼ାକ ସେମିତି ପୁଡ଼େଇ ପୁଡ଼େଇ ସାଇଡ୍ ହେଇକି ଏପଟକୁ ସେମିତି ଆସିଲେ, ଘର ଭିତରକୁ ମାଡ଼ି ଆସିଲେ। ମାଡ଼ି ଆସିଲେ ସେମିତି ବାଡ଼େଇ ବାଡ଼େଇ ସେମାନେ ମାଡ଼ି ଆସୁଛନ୍ତି, ନିଆଁ ଲଗେଇକି ଦୋଳେ ହେଇକି ଆଉ ଜୟ ବଜରଙ୍ଗ ବାଲି ଦେଇ ଦେଇ ସେମାନେ ଉଠୁଛନ୍ତି। ସେ ସମୟରେ କହୁଛନ୍ତି, ଜୟ ବଜରଙ୍ଗ ବାଲି ଯିଏ ଏଠି ରହିବ ହିନ୍ଦୁ ହେଇକି ରହିବ, ଯିଏ ରହିବ ନାହିଁ ସେ ତାକୁ ପୋଡ଼ିକି ମାରିଦେବ। ଏଗୁଡ଼ା କହିକି ବହୁତ ଏମିତି ବଜରଙ୍ଗ ବାଲି ବୋଲି ଡାକି ଡାକି ଆମ ସେଇଠୁ ଆମେ ଥାଇଲୁ, କିଛି ଆମକୁ ଆଉ ଜଣା ନାହିଁ। ତାପରେ ରାତି 7-8ଟାରେ ଦେଖିଲୁ ଯେ ସବୁ ସେ ପାହାଡ଼ ପର୍ବତ ସବୁ ଉଜ୍ଜଳ ଦୁଶୁଛି, କାହିଁକି ନା ଏ ସାଇଡ଼ରେ ଘର ସବୁ ପୋଡ଼ା ହେଲା, ସେଇଟା ଦୁଶୁଛି। ଯେମିତି ଆମେ ଆଉ ଆସିବାକୁ ଭୟ କଲୁ, କିନ୍ତୁ ଏଇଟା ବର୍ଷା ସେଦିନ ସାନ ସାନ ଛୁଆମାନଙ୍କୁ ଧରିକି ଯାଇଥିଲୁ ଆମେ, ସବୁ ବର୍ଷା ତିନିଥିଲେ ସେ ଛୁଆମାନେ। ରାତି ସାରା ସେଠି ଆମେ ରହିଲୁ, ରହିକି ଯେମିତି ପାହାନ୍ତିଆ ହେଲା, 5ଟା ହେଲା, 5ଟାରେ ଆମ ଘର ଫେରିଲୁ, କିଛି ନାହିଁ। ରାତିରେ 9ଟା ସମୟରେ ଆସିକିରି କିରକୁଟି ସେ ରବି ପାତ୍ର ଆଦିବାସୀ ସତ୍ସଙ୍ଗ ପିଲାମାନଙ୍କୁ ସବୁ ଧରିକିରି ସମସ୍ତଙ୍କୁ ଆମକୁ ମାରିବା, ଏମାନେ ଏଇଟେ ଖ୍ରୀଷ୍ଟିଆନ ହେଇକି ରହିବେ କି, ଏଇଟେ ରଖିବ ନାହିଁ, ଏ ଜାଗାରେ ରଖିବ ନାହିଁ, ତାକୁ ସବୁ ହଇରାଣ କରିବା, ସମସ୍ତଙ୍କୁ ଏଇଟେ ଘୋଡ଼ିବା ବୋଲିକିରି କହିବାରୁ ଆମେ ଡରମାଣ୍ଡକୁ ପର୍ବତ ପଳେଇ ଗଲୁ। ଆଉ ସାତ ଜଣ ଆସିଲେ, ତାଙ୍କେ ରାଇକିଆ ଲୋକ ବୋଲି ତାଙ୍କେ କହୁଛନ୍ତି, ଆମେ ବି ଜାଣିନୁ ସେମାନଙ୍କୁ। ଫୋନରେ ଡକେଇଲେ ଆଙ୍କେ, ରାମର ସେ ବାପା ହେଇକି ଥିଲେ, ତାଙ୍କୁ ଖ୍ରୀଷ୍ଟିଆନ ମାନେ ମାରିଦେଲେ, ଆଙ୍କେ ସବୁ ଟଙ୍କା ଚାନ୍ଦା କରିକି ଲାଞ୍ଚ ଦେଇଗଲେ, ତାକୁ ମାରିଦେଲେ ବୋଲିକି ଆମର ରକ୍ତ ତାତୁଛି, ଆମର ବାପାକୁ ତାଙ୍କେ ମାରିଦେଲେ, ତାଙ୍କେ ଟଙ୍କା ତାଙ୍କୁ ଦେଇଗଲେ ନକ୍ସଲକୁ ନା କାହାକୁ, ଆଉ ତାଙ୍କେ ମାରିଦେଲେ ବୋଲିକି ଆମ ଉପରେ ତାଙ୍କର ରାଗ ବେଶୀ। ଡଙ୍ଗା କଲା ଇସାଇ, ଆମେ ସମ୍ପୂର୍ଣ୍ଣ କହିବୁ ଯେ ଡଙ୍ଗା କଲା ଇସାଇ, ଷଡ଼ଯନ୍ତ୍ରକାରୀ ସିଏ, ମୃତ୍ୟୁ କରେଇବା ଲୋକ ସିଏ, ଆଉ ସ୍ଥାନୀୟ ଲୋକ ସେଥିରେ ଅଛନ୍ତି। ଯେ ଯଦିଓ ମାଓବାଦୀ ଆପଣ କହିବେ, ମାଓବାଦୀ ତ ସେଇ ସ୍ଥାନୀୟ ଲୋକ ଯାଇକରି ମାଓବାଦୀ ଆସିକରି ଏ କାମ କରିଛନ୍ତି। ଯଦିଓ କି ଆସିନା ଆମେରିକାନ କି ଆସିକି ମାରିନାହାନ୍ତି, ୟୁରୋପିଆନ କି ଆସିକି ମାରିନାହାନ୍ତି, ଆଫଗାନିସ୍ତାନରୁ କି ଆସିକି ମାରିନାହାନ୍ତି, ଆସିଛନ୍ତି କି ଏଇ ଫୁଲବାଣୀ ଜିଲ୍ଲାର
କିଛି ବ୍ୟକ୍ତି ସେ ଭିତରେ ଯାଇ ଆସି ଡଙ୍ଗାଟାକୁ କରୁଛନ୍ତି, କେଉଁ ଅନ୍ୟ କେଉଁଠୁ ଆସିନାହାନ୍ତି। ଆଉ ଗଲାବେଳେ ଡଙ୍ଗା କରିକିରି ଯେଉଁ ଆବାଜରେ ସେମାନେ ଗଲେ, ଏଠିକାର ସ୍ଥାନୀୟ ହରିଜନ ଲୋକଙ୍କର ଆବାଜ, ସେଟା ଆମେ ସମ୍ପୂର୍ଣ୍ଣ ଭାବରେ କହୁଛୁ, କହିବୁ, ଆମେ ଯେହେତୁ ଶୁଣିଛୁ। ମୋ ନାଁ ହେଉଛି ଉପେନ୍ଦ୍ର ପ୍ରଧାନ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସେବା ପ୍ରମୁଖ ଅଛି। ଆଉ ଏଇଠେ ମାନେ ପରିଚାଳନା ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦ ଯେହେତୁ ପରିଚାଳନା କରୁଛି, ତାର ଯିଏ ଦାୟିତ୍ୱରେ ଅଛନ୍ତି ସେ ନଥିବା କାରଣରୁ 5-7 ଦିନ ପାଇଁ ମୁଁ ଦଙ୍ଗା ବାସ୍ତବିକ କୌଣସି ବ୍ୟକ୍ତି ଏଠି କ୍ରିଏଟ୍ କରିନି। ଆଉ ସ୍ୱାମୀଜୀଙ୍କ ହତ୍ୟା ପରେ ସ୍ୱାମୀଜୀଙ୍କ ପ୍ରତି ଏ ଜିଲ୍ଲା ଦୀର୍ଘ ଯେଉଁ 40 ବର୍ଷ କାଳ ସ୍ୱାମୀଜୀ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ବନବାସୀଙ୍କ ହୃଦୟରେ ସ୍ୱାମୀଜୀ ଅଛନ୍ତି। ଏ ପ୍ରକାର କଳ୍ପନା କରିକିରି ପ୍ରତ୍ୟେକ ଅଗାଢ ଶ୍ରଦ୍ଧା ଥିଲା ବନବାସୀମାନଙ୍କର ସ୍ୱାମୀଜୀଙ୍କ ଉପରେ। ତ ଇଏ ଖବର ପାଇଲା ପରେ କିଏ କ'ଣ କରିଛି ଏଇଟାକୁ କିଏ କ୍ରିଏଟ୍ କରିନାହାନ୍ତି, ସ୍ୱତଃପୃତ ଭାବରେ ଯିଏ ଯାହା ଘଟଣା ହେଇଛି। ନାଇଁ ଲକ୍ଷ୍ମଣ ସମ୍ପର୍କରେ ମୁଁ ଆଉ କ'ଣ କହିବି, ସେ ଆମକୁ ଆସିକି ଉପଦେଶ ଦିଅନ୍ତି, ଆମେ ହୋମ କରୁ କି ଯଜ୍ଞ କରୁ କି ମେଳା ଯାହା ବି କରୁ, ସେ ଆସିକି ଆମକୁ ଉପଦେଶ ଦିଅନ୍ତି। ଆଉ ସେ ଉପଦେଶରେ ସେମାନେ ସେ କୁହେ ଅଧିକ ଖ୍ରୀଷ୍ଟିଆନ ବିରୋଧମାନଙ୍କ କଥା କୁହେ, କିନ୍ତୁ ସେଇଟା ଆମେ ସେ ଖ୍ରୀଷ୍ଟିଆନ ବିରୋଧ କହିଲେ ମଧ୍ୟ ଆମେ ତାକୁ କୌଣସି ପ୍ରକାର ଆମେ ତା ବିରୋଧୀ କରିବାର ନାହିଁ। ମୋ ଭାଇ ଅଛନ୍ତି 2 ଜଣ ଖ୍ରୀଷ୍ଟିଆନ, ଆମେ 2 ଭାଇ ହେଉଛୁ ହିନ୍ଦୁ, ନା ହିନ୍ଦୁ ରାଷ୍ଟ୍ର କଥା କହନ୍ତି, ଏଇଟା ହେଲା ହିନ୍ଦୁ ରାଷ୍ଟ୍ର। ଆଉ 2000 ମସିହା ପରେ ଆଉ ଆମେରିକା ସରକାର ସେମାନେ ତାଙ୍କ ଗାଁକୁ ପଳେଇବେ, ତାପରେ ଖ୍ରୀଷ୍ଟିଆନର ଲୋପ ହେବ, ସେ କଥା ସେ କୁହନ୍ତି। ନାଇଁ ଅନ୍ୟ ଆଦିବାସୀମାନଙ୍କୁ ଘୃଣା ରହିନାହିଁ, କେବଳ ରହିଛି ହିନ୍ଦୁ ଯେଉଁମାନେ ଆଦିବାସୀ ଅଛନ୍ତି ସେମାନେ ଖ୍ରୀଷ୍ଟିଆନ ଆଦିବାସୀକୁ ଟିକିଏ ଘୃଣା କରନ୍ତି, ସେମାନେ ବି ଆମକୁ ଘୃଣା କରନ୍ତି, ଖ୍ରୀଷ୍ଟିଆନମାନେ ବି ହିନ୍ଦୁମାନେ ବି ସେମାନେ ଘୃଣା କରନ୍ତି। ଆମ ପୁରା ବିଶ୍ୱାସ ଅଛି ସେ ମାଓବାଦୀରେ ଯେତିକି ଆସିଛନ୍ତି ସବୁ ଖ୍ରୀଷ୍ଟିଆନ ଭାଇମାନେ ଆସିଥିଲେ, ସେ ହିସାବରେ ସେମାନେ ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ମାରିଛନ୍ତି ବୋଲି ମୁଁ ଉଦ୍ବୋଧ କରୁଛି। ଲକ୍ଷ୍ମଣାନନ୍ଦ ଉପରେ ଯେଉଁ ଅତ୍ୟାଚାରଟା ଖ୍ରୀଷ୍ଟିଆନ ମାନଙ୍କ ଉପରେ ଦୋଷାରୋପ କରାଗଲା, ସମସ୍ତେ ଖ୍ରୀଷ୍ଟିଆନ କ'ଣ ମନେ କରେ, ସେମାନେ କହୁଛନ୍ତି ଖ୍ରୀଷ୍ଟିଆନ ଲୋକ ମାରିଲେ ଆଉ ସେଥି ସକାଶେ ଏମାନଙ୍କୁ ତଡ଼ି ଦିଆଯାଉ ବୋଲି ଯଦି କହିଲେ, ହେଲେ କେଉଁ ଖ୍ରୀଷ୍ଟିଆନ ମାରିଲା, କିଏ ମାରିଲା ତାକୁ ତଦନ୍ତ କରାଯାଉ, ଆଉ ଯିଏ ସରକାର ତାଙ୍କୁ ତଦନ୍ତ କରି ଗିରଫ କରୁ ତାଙ୍କୁ ଉଚିତ ଦଣ୍ଡ ଦେଉ, ଆଉ ସମସ୍ତେ ଖ୍ରୀଷ୍ଟିଆନ ଲୋକ କ'ଣ ସମସ୍ତେ ମିଳିତ ହେଇକି ତାଙ୍କୁ ମାରିଗଲେ, କେଉଁଟା ଖରାପ ଲାଗିଲା ବୋଲେ କିଏ ନାଇଁ କିଏ କ'ଣ ଭୁଲ କଲା ଆମେ ଶାସ୍ତି ପାଇଲୁ, ସେଇଟା ହିଁ ଖରାପ ଲାଗୁଛି, ଆଉ କ'ଣ ଖରାପ, ଆମେ ଯଦି ଭୁଲ କରିଥାନ୍ତୁ ଦଣ୍ଡ ପାଇଥିଲେ କିଛି ଦୁଃଖ ନଥିଲା, କିଏ ଭୁଲ କଲା ଆଜି ଯାଇବି ତ ଆମେ ଜାଣିନୁ, କିଏ ଭୁଲ କଲା ନ କଲା ଆମେ ଦଣ୍ଡ ପାଇଲୁ, ସେଇଟା ଖରାପ ଲାଗୁଛି, ଆଉ କ'ଣ ଆମେ ତ ଦଣ୍ଡ ପାଇଲୁ, ଆମେ ଜାଣିବା ଶୁଣିବା ଲୋକ, ଆମ ଛୁଆମାନେ ଯେଉଁମାନେ ଦଣ୍ଡ ପାଉଛନ୍ତି ସେମାନେ କ'ଣ ଜାଣିଥିଲେ। କନ୍ଧମାଳରେ ଯେଉଁ ସାମ୍ପ୍ରଦାୟିକ ଯେଉଁ ଗଣ୍ଡଗୋଳ ହେଲା ସେଟାକୁ ଆପଣମାନେ କେମିତି ଦେଖୁଛନ୍ତି? ସେଟା ମୁଁ ଖ୍ରୀଷ୍ଟିଆନ ମାନଙ୍କର କଥା କହୁନାହିଁ କି ହିନ୍ଦୁମାନଙ୍କ କଥା କହୁନାହିଁ, ସେମାନେ ଯେଉଁମାନେ ଏଇଟା ତିକ୍ତତା ସୃଷ୍ଟି କରୁଛନ୍ତି ସେମାନେ ତାଙ୍କର ଫାଇଦା ସୃଷ୍ଟି କରିବା ପାଇଁ, ତାଙ୍କର 2 ପଇସା ରୋଜଗାର କରିବା ପାଇଁ, କିମ୍ବା ସମାଜରେ ତାଙ୍କର ପ୍ରତିପତ୍ତି ବଢ଼େଇବା ପାଇଁ ହିଁ ଏମାନେ ଏ ସୃଷ୍ଟି ତାଙ୍କର ଲାଭ ରଖିକରି କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକରି ଏକା ସେମାନେ ଇଏ କରୁଛନ୍ତି, ମଣିଷ ସମାଜ ପାଇଁ ସେମାନେ ଦେଖନ୍ତି ଚିନ୍ତା କରୁ।
ଯେଉଁଦିନ ଆମର 14 ତାରିଖ ରାତି ଗରମୁଙ୍ଗା ହେଲା ସେଦିନ ଯଦି ଗାଁରେ ଥିଲେ ଗ୍ୟାରେଣ୍ଟି ହେଇଥାନ୍ତା ଆଘାତ ହେଇଥାନ୍ତା ନଳୀ ଫୁଟାଇ ସେପଟେ ଆସିପାରିଲୁ କାକା ସେ ଇଲେକ୍ଟ୍ରିକ୍ ପୋଲ୍ ଯେମିତି ପହଞ୍ଚିଲେ ପୋଲ୍ ବାଡ଼ାଇଲେ ଦୁଇ ତିନି ଥର ପୋଲ୍ ବାଡ଼ାଇଲେ ତାପରେ ବାର ତ ମାତା କି ଯେ କଲେ କିନ୍ତି ଆମେ ସେତେବେଳେ ଫୁଟିଲୁ ଆସିବାଲୁକୁ ଡାଇରେକ୍ଟ ସେ ରାସ୍ତା ଉପର ପଟେ ଘର ଅଛି ସେ ଘର ଆକ୍ରମଣ କଲେ ସେତେବେଳକୁ ଆମେ ଉଠି ସାରିଛୁ ପାହାଡ଼ ରୋଜୁ ମାରି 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 ଆସିଲେ ଆମକୁ ସେ ଜାଇଟି ଆସିଲେ ତାପରେ ପଛକୁ ପେରିଲେ ସବୁ ସାଇ ସାରା ସବୁ ଯାକ ଇଏ କଲେ ତାପରେ ଏ ସାଇ ପାଷ୍ଟୁ କଲେ ତାପରେ ସେପଟୁ ଗଲେ ଆମେ ପାହାଡ଼ ଉପରକୁ ଯାଇକିରି ହେଲେ ସବୁ ଯାକ ସେଠିଣ ଶବ୍ଦ ଶୁଣୁନୁ କି ସେମିତି ହେଇକିରି ଇଏ କରିକିରି ଗଲେ ଜୟ ଶ୍ରୀରାମ ବଜରଂ ବାଲି ଯେ ବୋଲି ଦେଖିବାର ଯେମିତି ଛଅଟା ନହେଲେ ଫୁଟାଇଲେ ଯେମିତି ଆମେ ଭଣ କରୁ କାକୃତି ବିକୃତି ମାନ ଧାଇଲୁ କିଏ ବୁଝିଲା ଏଡ଼ିକିଟା ଧରିଥିଲା ସେ ବାଟରେ ଫୋପାଡ଼ି କରୁ ସେ ସବୁ ଯାକ ସେଇଠି ପୋଡ଼ାଇ ପୋଡ଼ି କରିଦେଲୁ ମଶାଣି ପୋଡ଼ିଆ ଛଅ ସାତ ସାତଟା ଜାଗା ହେଇଛି ସେଇଠି ଏବେ ପର୍ଯ୍ୟନ୍ତ ଘାସ ଉଠି ନାହିଁ ସେ ତ ତାଙ୍କ ମୋଟରସାଇକେଲରେ ଲୋକ ଭୂଇଁଲେ ସେଦିନ ଯେଉଁଦିନ ଘର ମାରିବାର ଥିଲା ସେଦିନ ଲୋକ ଭୂଇଁଲେ ସରପଞ୍ଚ ନିଜେ ବାଇଶ ଥର କୋଡ଼ିଏ ଥର ଲୋକଙ୍କୁ ଅନ୍ୟ ଗାଁରୁ ସବୁ ଆଣିଲେ ଠିକ ସମୟରେ ଆମକୁ କିଏ ବି ସାହାଯ୍ୟ କଲେ ନାହିଁ ପୋଲିସ ଆସିଲେ ଦୁଇ ଘଣ୍ଟା ପାଇଁ ରହିଲେ ତାପରେ ପଳେଇଲେ ଆମେ ବଣ ଜଙ୍ଗଲରୁ ଜୀବନ ବଞ୍ଚେଇବା ପାଇଁ ଆମେ ବି ବଞ୍ଚି କରି ରହିଛୁ ବଣ ଜଙ୍ଗଲରେ ଖାଲି ଏବେ ଗାଁରେ ରହିଛୁ ଜିଲ୍ଲା ସବୁ ଖାଲି ପାଉଁଶ ହେଇଛି ବେକାରେ ଖାଲି ଦୁର୍ନୀତି ଯାହା ତାହା ସେଟା ନ୍ୟୁଜରେ ପ୍ରକାଶ ହଉଛି ସେଥିପାଇଁ ଆମେ ଦାବି କରି ସବୁ ସମସ୍ତେ ଆମେ ରୁଦାଙ୍ଗିଆ ଅଞ୍ଚଳ ଯେତେ ଖ୍ରୀଷ୍ଟିଆନ ଲୋକମାନେ ଆମେ କେବଳ ଉପବାସ ସହ ପ୍ରାର୍ଥନା କରି ଆମେ ଏଠି ମରିବୁ ଶାସନକର୍ତ୍ତା ମାନେ ଠିକରେ ଶାସନ କରୁନାହାନ୍ତି ସେଥିପାଇଁ ସେମାନେ ପଦଚ୍ୟୁତ କରନ୍ତୁ Thank you.
किसी भी दंगा न होइकिरी निजे भी किसी दंगा ईसाई माने क्रिएट करछन्ते निज चर्च को प्रार्थना गृह को निजे निजे भांगी निया मारी किसी ख्रिस्टियन निज घर को जिनस बाहर करी घर निजे पोड़ी ए प्रकार हिंदू को नारे एफआईआर लेखी तांकु जो माने रिलीफ कैंप हला समस्ते एकाठी हला परे टारगेटिंग करिकिरी को अंचल रे को हिंदू अछन्ति विश्व हिंदू परिषद बा अन्यन्य हिंदू संगठन रे अछन्ति तांकु से दंगा रे थांतु मिच्छा कोन आमे मिच्छा रे फार देलु जाकु देखलु आखिर आपण जदि मिच्छा बोले भाबी थांते एटा कोन आमे भांगीछु भांगी के निज घर के केबे निजे भांगोंते उडिया हेथिले बे मो घर आमो घर आमे कोन भांगी थांते मर्डर आमर ये आम पंचायत में छटा मर्डर हो जाए सतटा मर्डर हो जाए कि जन को सुधा अरेस्ट करा ही आ चारज आहत जड़े सी ए पर्यत सी केरल तुम्हें अरेस्ट कर विश्व हिंदू परिषद बाला दिमास कहीं अरेस्ट कल इमिडियटली अरेस्ट कर ना तुम कर जेहेतु बीजेपी विश्व हिंदू परिषदर निर्देश मानि चलुची आउ बीजेपी सरकार नवीन सरकार अंशीदार सरकार हेथिबारु बीजेपी की फेवर देखैबा पई नवीन आज पर्यंत एमानकु अरेस्ट 3 मास परे अरेस्ट कर कन्धल विकास केवल आपठ ईसाई मान को हटे पारे धर्मांतरण बंद करें ता सहित हरिजन माने हरिजन माने अधिक फुलवाणी जान नथिले केवल आदिवासी ही थिले एटी धमक देवाक आसी दस पंदर मिनिट पर्यंत छिड़ा है कि स्लोगन कले प्राय पांच हजार पर हेबे आउ ख्रिस्टियन भाई मान को एटी रखा पड़ब ना पारु पर्यंत एटा कंधमाल ही करिबा नितांत आवश्यक आउ पाण मानक एठी रखा जीवनी पाण माने कुआडू धाई आसथिले ए पर्ज आमो अच्छा आमे कोण अपराध कहार करथिलु जे आमो पई कतिंगा पंचायत रे एतेटा मर्डर हैला एते धन संपत्ति खेती हैला पाण माने आउ कंध मानकर बहुत सियाणी आउ छथि जे बिलोबाड़ी सब छोड़े कि खाउ छथि माने आमर तो बिलोबाड़ी बे नाही सर आमे बंधा धरुचु जे कोण से करी किसी नतांकर आमे टंका देले सिना जणा कर बंधा गई कि खाइबु सर आमे बिलोबाड़ी को आमर अधिकार किछे हरिजन लोक मैंने आदिवासी लोक मान जमी दखल कर जानते मैंने रेकर्ड देखु आदिवासी लोक जिते जगह अच्छी से मानकर अच्छी स्थायी जमी घर करने हरिजन लोक मान देख जदि आम लोक मैंने से मानकर कौन ठकी देने से तो केस देते गोटे आईन गोटे अच्छी सरकार गोटे आईन अच्छे आम पुरस्त गोटे सरकार अच्छा से तो केस देते ना कौटे दे देख आप करते कौटे हरिजन लोक मैंने ठकी कौटे केस दिखाई देख पचारे मैंने एस टी मुसी
କଣ ସି ମୁଁ କଣ ଭୁଲ କରି ତାଙ୍କୁ ପଚାରନ୍ତୁ ମୁଁ ଆମ ଗାଁରେ କାହାର ମୁଁ ଠକି ସେମାନେ ହରିଜନ ଲୋକମାନେ ବେଶୀ ଚାଲାକ ବୋଲି କହୁଛନ୍ତି ହେଲେ ଆଦିବାସୀ କାହିଁକି ଗଣିଲେ ଆଦିବାସୀ ଲୋକମାନେ ନାଇଁ ଏଟା ମାନେ ହିନ୍ଦୁ ଖ୍ରୀଷ୍ଟିଆନିର ମାନେ ଲଢ଼େଇ ନା ମାନେ ପାଣ ଆଉ କନ୍ଦ ଲଢ଼େଇ ଏଇଟା ଦୁଇଟା ଯାକ ମିଶିଛି ସେମାନେ ପରେ ଗଣ୍ଡଗୋଳଟା ଯେତିକି ବଡ଼ ଆକାର ଧାରଣ କରିବ ସେତିକି ତାଙ୍କର ଫାଇଦା ଉଠିବ ଆମ ଭିତରେ କୌଣସି ନିସ୍ତ ସ୍ୱାର୍ଥ ଗୋଷ୍ଠୀ ଆମର ଏଠିକାର ସ୍ଥାନୀୟ ଲୋକଙ୍କୁ ସିଏ ପାଣ ହଉ କନ୍ଧ ହଉ ଏମାନଙ୍କୁ ଏଠି ବିଭେଦ ସୃଷ୍ଟି କଲେ ତାଙ୍କର ଫାଇଦା ଉଠାଇବା ପାଇଁ ଏଟା କରାଯାଇଛି। ଏଠି ତ ଦୁଇଟା ଧର୍ମ ଅଛନ୍ତି, ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନି ଅଛନ୍ତି। ହିନ୍ଦୁ ଧର୍ମ ହିସାବରେ ଆମର ଲକ୍ଷ୍ମଣାନନ୍ଦ କାମ କରୁଥିଲେ, ଖ୍ରୀଷ୍ଟିଆନି ଧର୍ମ ଅନୁସାରେ ବିଭିନ୍ନ କାମ ଚାଲିଛି। ହେଲେ ଏମାନେ ଏ ଅଞ୍ଚଳର ସ୍ୱାର୍ଥ ପାଇଁ, ଏ ଅଞ୍ଚଳର ଲୋକଙ୍କର ମାନେ ସର୍ବାଙ୍ଗୀନ ବିକାଶ ପାଇଁ, ସ୍ଥାୟୀ ବିକାଶ ପାଇଁ, ଏ ଅଞ୍ଚଳର ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଭୂମିହୀନଙ୍କୁ ଜମିଦାନ, ସେ ଉପରେ ଏମାନେ କ'ଣ କ'ଣ କାମ କରୁଛନ୍ତି? ବିଶ୍ୱ ହିନ୍ଦୁ ପରିଷଦ ଜମି ଦେବା ଆମେ ଜାଣିନୁ, ସେମାନେ ଏଇଠି ସେଠି ହୋମ ଯଜ୍ଞ ସଂକୀର୍ତ୍ତନ, ଖ୍ରୀଷ୍ଟିଆନ ମାନେ ତାଙ୍କର ସେବାଟା ଅଛି, ଶିକ୍ଷା, ହଁ ଶିକ୍ଷାଟା ଅଛି, ସେମାନେ ସ୍କୁଲ କେତେ ଜାଗାରେ, ଖ୍ରୀଷ୍ଟିଆନ ମାନେ ଶିକ୍ଷା ସ୍ୱାସ୍ଥ୍ୟ କଥା ସେମାନେ କାମ କରୁଛନ୍ତି, କିନ୍ତୁ ଭୂମିହୀନଙ୍କୁ ଜମି ଦେବା, ଜମିକୁ ଜଳସେଚନ କରିବା ନା ଏଟା ନାହିଁ। ଆମେ ସେଠୁ ରିଲିଫ କ୍ୟାମ୍ପରୁ ଆଜ୍ଞା ଏଟା ଆମେ ଆମେ ପ୍ରାୟ ବହୁ 8-9 ମାସ ରହିଲୁ, ତାପରେ ଆମକୁ 2-3 ମାସ ଯିବା ପାଇଁ କହିଲେ, ତେଣୁ ଆମେ ଆସିବାରେ ମଧ୍ୟ ଏଠି ବିଳମ୍ବ କରିଛୁ। ଆମେ ଡେରିରେ ଆସିଲୁ, ତାପରେ କାମ ମଧ୍ୟ ଆମେ ହଠାତ୍ ହଠାତ୍ ଆମେ କରିପାରିଲୁ ନା, କାହିଁକି ଆମ ମନ ଆମମାନଙ୍କର ଗୋଟେ ଭୟ ଥିଲା, ସେ ଭୟରେ ମଧ୍ୟ ଆମେ କରିବୁ କି ନାହିଁ କି ଏଇ ପ୍ରକାର ଆମେ ଭାବିଲୁ। ସେମାନେ ତ ଫାଷ୍ଟରୁ ଆକା ସେଇଟା ଗୋଟେ ବୁଝିଛନ୍ତି ଆଜ୍ଞା, ଖ୍ରୀଷ୍ଟିଆନ ମାନେ ଲକ୍ଷ୍ମଣାନନ୍ଦକୁ ମାରିଲେ ବୋଲି, ସେ ରାଗରେ ଏକା ଆମମାନଙ୍କୁ ସେମାନେ କଥାବାର୍ତ୍ତା ହେଉନାହାନ୍ତି, କୌଣସି ଜିନିଷ ଦେଉନାହାନ୍ତି, ଏମାନଙ୍କୁ ହିନ୍ଦୁ କରାଇବା ବୋଲି ତାଙ୍କର ଗୋଟେ ଯୋଜନା ଅଛି। ଆଉ ଏତେ ଦିନ ବୁଲିବା ଭିତରେ ମୋତେ ଏ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା, ଏଟାକୁ ବହୁତ ଖରାପ ଲାଗିଲା। ସମାଜରେ ଏଇ ଯେଉଁ ଦଙ୍ଗା, ଏଇ ଯେଉଁ ଧର୍ମକୁ ନେଇକି ଯେଉଁ ଦଙ୍ଗା ହେଇଛି, ସେଟା ମୋତେ ବହୁତ ଖରାପ ଲାଗେ। ଘର ପୋଡ଼ି ଦେଇଛନ୍ତି, ଲୋକଙ୍କୁ ମାରି ଦେଇଛନ୍ତି, ସେମାନେ ମାନେ ନିଜର ଗାଁକୁ ଛାଡ଼ି କରି ଜଙ୍ଗଲରେ ଯାଇକରି ଯେଉଁ ହଇରାଣ ହେଇଛନ୍ତି, ତମ୍ବୁରେ ଆଜି ପର୍ଯ୍ୟନ୍ତ ରହିଛନ୍ତି, ତାଙ୍କର ଯେଉଁ କରୋନା କାହାଣୀକୁ ଶୁଣିଲେ ଜଣେ ମରିଗଲେ ଯେମିତି ଅବସ୍ଥା, ସେଇ ଅବସ୍ଥା ଲାଗିଲା। ମାନେ ଧର୍ମ ଗ୍ରହଣ କରିବାଟା ତ ମୋତେ ଦୋଷ ନୁହେଁ, କିନ୍ତୁ ଧର୍ମ ଗ୍ରହଣ କାହିଁକି କରୁଛ ଏଟା ଠିକ କଥା ନୁହେଁ, ଏଟାକୁ ଛାଡ଼, ମୋର ଧର୍ମକୁ ମିଶ ବୋଲିକରି କହିବାଟା ସେଟା ଠିକ କଥା ନୁହେଁ, ସେଟା ଖରାପ। କିସି ପ୍ରକାର କେ ଚର୍ଚ୍ଚ କା ନିର୍ମାଣ ହମାରି ଭୂମି ପର ନ ହୋ ସକେ, ଇସକା ହମ ସବ ମିଲକର କେ ସଂକଳ୍ପ କରକେ ୟହାଁ ସେ ଯାଏଙ୍ଗେ। ଆଜ୍ଞା।
आदिवासी मानू कहीं प्रलोभन देनी आदि प्रसा ये प्रलोभन दे ईसाई प्रलोभन देकर धर्मांतरित कराई कि हिंदू मान प्रलोभन देखे हिंदू कई ना आगुरु करनी के करूना जमा कोई पहाड़ को पहाड़ को दिदिन रहा आमको डाकिले जदि आसबना गले जंगल गुड़ कर मारदेपर आसान कमी कहला नोट हुम कल हुम कलापुर आमको लेंडा कल नुआ गामछा दे गए हनुमान लक्ष दे सिंदूर पिंधेल जय बज्र जय श्राम बोल कह जय श्राम बोल कह जय बज्र बोल कहूँ कहलीपर आप निजी हिंदू बोली भावुंत हिंदू बोली भावुना कहीं मन तुप्ति लगुना आम जो पूजा करा मन कर फास्ट आपको बंद साइन कर तो आम निज इच्छा हेलु बोले दिव बोली कह धर्म आम कम छाड़ू सर आम मरबु बर आमको विष दे कि मारी दिंतु ना बम पक मारी दिंतु सर आम ख्रीटान को आम जीवन में छाड़ दुनु कि अगर धर्म को आम जीवन से मैंने बर आमको मारी दिंतु सर आम खुशी होतु धर्म चेज कर सर सर जो आम कौन ताके भी खंदो आम भी खंदो आम भी मामू बणजा पुतरा ये जाक सब जाक हठात आसिक उत्तिप्त करदे आम भी पूरा आम भी कम कला ना मुंड रिक्स नाला बेल सका पाइले घर गलु खाइलु पीलु रही गोटे कटर शु सब कल तार नानी नानी जाक ये आमर भणी जाक जाती यक मिसिकी चलिकी चलुल ये समस्या को प्रकार कमी आम भी जापाल मुझे कहली मामू मैंने देख अच्छा हे तो तुम कौन पर ख्रीटान है कौन पर आग हिंदू थी कौन पर ख्रीटान हो आसिक मत बुझे था मु तुम हाथ जोड़ी जो हेल्ली तुम मुंडिया मारिक जो कथ क्षमा मागि जाती तुम हटात आसिक घर द्वार एजाक देखा बहुत गुड़े भूल है जहा हूँ आम बाहर धर्म नहींचु मना ना आम दरकार पड़े क्षमा भी मागिपार हटात एत आसिक जो प्रकार कल ये मतलब बेस बाधी ताको भी मुंडिया मारिक हाथ जोड़ी कही घर को ख्रीटान है जानल पूर्व काल आम आम पूर्व काल बोले आदिवासी बोले आदिवासी आम पर
କୃଷ୍ଣ ହେଲା ଯେତେବେଳେ ଆମେ ଜଙ୍ଗଲ ହାଣିଲୁ, ଯେଉଁଠି ଭୂତ ଥିଲା ସେ ଜଙ୍ଗଲକୁ ହାଣିକି ହାଣିକି ଆମେ ଇଏ କରି ସଫା କଲୁ, ସେଠି ବିଲବାଡ଼ି ହେଲା, ସେଠି ତଳି ଗୋତେ ଲଗେଇଲୁ, ସେ ତଳି ଗୋତେ ଉତ୍ପନ୍ନ ହେଲା, ପ୍ରଭୁ ଆମକୁ ଦେଲେ, ଆମେ ଏବେ ପର୍ଯ୍ୟନ୍ତ ଆମେ ଭଲରେ ଅଛୁ। କିନ୍ତୁ ସେ ହିଂସା ଦେଖି ଲୋକମାନେ ଆସିକି ଆମମାନଙ୍କୁ ଆକ୍ରମଣ କରି ମାରିବାକୁ ଚାହୁଁଛନ୍ତି। ପ୍ରଥମ ଭୀମା ଡଙ୍ଗର, ଭୀମା ପର୍ବତ ଆମର ଗୋଟେ ତୁମୁଡ଼ି ବନ୍ଧ ରୂପରେ ଅଛି ପର୍ବତ, ଓଡ଼ିଆ ହବ ତାପରେ ପୁଡ଼ ହଣା ହବ। କାତି ଆଉ ଖଣ୍ଡା ଯାକ କ'ଣ କ'ଣ ଟାଙ୍ଗି ଯାକ ଆସିକରି ଚାଲ ଆମ ପର୍ବତକୁ ଆଗ ପୂଜା କରିବ, ତାପରେ ଧରଣୀ ଦେବୀ ତ ପୂଜା ହବ। ଧରଣୀ ଦେବୀ ତ ପୂଜା କରିବା ସମୟରେ କଙ୍ଗଲି ଭଗଲି ସେଠି ଦିନାଙ୍କ ମାନେ ଆମର ଯେତିକି ଦେବୁତ ଆମର ପର୍ବତୀ ଯାକ ପୂଜା କରୁଛି ସେତେବେଳେ ସେମାନେ ଟାଙ୍ଗି ଧରିକିରି ନାଚୁ। ଟିକେ ଏ ଧର୍ମ ବିଷୟରେ ଆଇଲେ ଆମର ହରିଜନ ମାନେ, ତାପରେ ଆମେ ଟିକେ ବାପା ମା ମାନେ ଶୁଣିଲେ, ତାପରେ ଖ୍ରୀଷ୍ଟିଆନ ଯେ ମୁଁ ହେଇନଥିଲି, ମୁଁ କନ୍ଦ ପିଲା, ମୁଁ ପୂଜା କରୁଛି ପୂଜାରୀ, ମୁଁ ସଳା ହେବି। ତାପରେ ମୁଁ ସେଠି ହେଇଗଲା, ତାପରେ ତ କ୍ରିଚେରେ ଟିକେ ଟିକେ ଅକ୍ଷର ଜାଣିଥିଲି, ମୁଁ ସବୁ ଏରିଆକୁ ବୁଲିବୁ କରି ପକାଇ। ବଦଳିଲା ବୋଲେ ପୂଜା ବିଧି ହେଲାନି, ମାତ୍ର ଏଗାର ବର୍ଷ ତ ଆଗ ପରିଆ ଚାଲି ଯାଉ। ମୁଁ ଏବେ ଖ୍ରୀଷ୍ଟିଆନ ନୁହେଁ କି ହିନ୍ଦୁ ନୁହେଁ କି ମୋଦି ହେଇକିରି ଆମର ଭାରତକୁ ପ୍ରବେଶ କଲେ ସେମାନଙ୍କୁ ସାଧାରଣତଃ ହିନ୍ଦୀ କୁହାଯାଏ, କିନ୍ତୁ ଆମେ ଆଦିବାସୀମାନେ ସେ ହିନ୍ଦୁମାନଙ୍କ ଆସିବା ପୂର୍ବରୁ ଆମର ଅବସ୍ଥାନ ଅଛି ଭାରତ। ପ୍ରଥମେ ଆଦିମ ଯୁଗରୁ ଆମେ ଥିବାରୁ ଆମେ ହେଲୁ ଆଦିବାସୀ, ଆଦିବାସୀ, ତେଣୁ ଆମେ ହିନ୍ଦୁମାନଙ୍କର ଆଗରୁ ବି ଆମେ ଅଛୁ ଅଛୁ ନା, ଆଉ ସେଥିପାଇଁ ଆମେ ହିନ୍ଦୁ ଆଦିବାସୀ କହିବାଟି ବି ସେଠି ଯଥାର୍ଥ ନୁହେଁ। ହିନ୍ଦୁମାନେ ଆଗରୁ ନାହାନ୍ତି, ହିନ୍ଦୁ ଆଦିବାସୀ କେମିତି ହେବ ନାହିଁ। ଯିଏ ଆଦିମ କାଳରୁ ବାସ କରୁଛି ସିଏ ଆଦିବାସୀ, ତ ଆଦିମ କାଳରୁ ଆମର ସଂସ୍କୃତି କ'ଣ ଥିଲା? ଏକ ତ ଆଜିର ସଂସ୍କୃତି ଥିଲା, ଏକମାତ୍ର ସଂସ୍କୃତି ବା ସନାତନ ହିନ୍ଦୁ ସଂସ୍କୃତି ଯେଉଁଟା କୁହାଯାଏ, ତେଣୁ ସେମାନେ ବା ହିନ୍ଦୁ କେମିତି ନୁହଁ। ଆଦିବାସୀ ଏଇ ଫୁଲବାଣୀ, କୋରାପୁଟ, ସମ୍ବଲପୁର, ଆପଣଙ୍କର ଗଜପତି, ସେମାନେ କହନ୍ତି ଧରଣୀ ପେନୁ, ଧରଣୀ ବୋଲେ ମାଟି, ପେନୁ ବୋଲେ ଭଗବାନ ଆଦିବାସୀ ଭାଷାରେ, ତ ସେ ସନାତନ ଧର୍ମର ଅଛି। ଆମର ଆଦିବାସୀ ମାନଙ୍କୁ ହିନ୍ଦୁ କରିବା, ଆଦିବାସୀ ମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଦାୟୀ କିଏ ଏଠି, ଆପଣ କ'ଣ ଭାବୁଛନ୍ତି? ଆମ ପ୍ରଥମ ସରକାର ବି ଏ ବଜରଙ୍ଗ ଦଳ, ଇଏ ଯେତେବେଳେ କ'ଣ ଲକ୍ଷ୍ମଣାନନ୍ଦ ଆସିଲେ କ'ଣ ସରକାର ନ ଜାଣିକିରି ଆସିଲେ କି ଜାଣିକିରି? ଆଚ୍ଛା, ସିଏ ତ ଯେତେବେଳେ ହିନ୍ଦୁ କରିନେଲେ ସେତେବେଳକୁ ତ କହିଥାନ୍ତେ ତମେ କାହିଁକି ହିନ୍ଦୁ କରୁଛ ମୂଳରୁ। ମାନେ ନାଇଁ, ଆମର ଆମର ଗୋଟେ ସ୍ୱତନ୍ତ୍ର ଧର୍ମ ଅଛି, ଆମର ଧର୍ମ ହେଉଛି ଆଦି ଧର୍ମ, ପ୍ରକୃତିରେ ପୂଜାରୀ ବୋଲିକରି ମାନେ ଆମର ଲୋକମାନେ ସେଟା ମାନେ ଭାବୁଛନ୍ତି କି ନାହିଁ, ମାନେ ଭାବିପାରିଛନ୍ତି କି ନାହିଁ, ମାନେ କ'ଣ
এটি ভাবি আমার লোক থিলে এবে কালক্রমে এই হিন্দু ধর্ম আড়ু মুখ্য পর্ব আমার হল আজ্ঞা কার্তিক পূর্ণিমা আর শিবরাত্রি শিবরাত্রি যাব শিবরাত্রি আউ নড়িয়া ফুড়িয়া দেবু কার্তিক পূর্ণিমা গাঁরে পালন করু বাহর সব আমার আদিবাসী হি যে অনেক আউ লক্ষ্মণানন্দ টু আউ সুদাবর দীক্ষা করছেন সে বাহর করতে বাহর হলে আসব হুমটা হব আউ ঘণ্টি পড়ব আউ ঘণ্টি পড়া পরে আশীর্বাদ সি যে তার লক্ষ্মণানন্দ দীক্ষা নিয়েছি কিংবা সুদাবর নিয়েছি আউ সে বাহর কলা পরে আশীর্বাদ কলা পরে সে উঠি মন্ডবাড়ি যেত আনলি আউ এমতি কি সেতবে তো বড় ভাই নেতৃত্ব নেওয়া হিন্দুর আউ সেটি আসিক বাহর কল এ বর্ষ পুত্রা বিবাহ হল দারিমাড়ির সে বি সেমিতি করে কি করা হল অভ্যাসটা তো এত গুরুত্ব নথিলা এই অভ্যাসটা হল প্রায় 20-30 বর্ষ হব এই পারি কো জায়গা বেশি হচ্ছে আপনি কোন দা উত্তর অধিকাংশ হচ্ছে আর দারিমাড়ি ব্লক পাই বাডাভাঙ্গা তারপরে রাইকা ব্লক হচ্ছে টিকালে ব্লক হচ্ছে উদগিরি ব্লক হচ্ছে চকাদি ব্লক হচ্ছে ये विश्व हिंदू परिषद संगठन माध्यम रे ये विकास दृष्टि प्रयास करूछ कार्य भी किसी आरंभ कलानी आउ करिया पें भी योजना स्वास्थ्य दृष्टि भी चरक स्वास्थ्य सेवा प्रकल्प ना रे ओडिसा रे कार्य चलती स्वामी जी को जो लक्ष्य थिला से लक्ष्य को पूरा करिया पें आमे तो सतत प्रयास करूछ आउ से दृष्टि विभिन्न गाँव रे आमर जो भजन मंडली कीर्तन मंडली विभिन्न भागवत कथा ये प्रकार दृष्टि सचेतनता निश्चय आणुचु आमे तो हिंदू आमे लोकनाथ बाबर स्वामीजी हूँ कि जहाँ भी हूँ तो जो हिंदू चोरी लोक से आम का उपदेश दिखा से उपदेश बर्तमान चलुचु পৃথিবী যেটি সৃষ্টি হল সে আমি হিন্দু হয়েকি আমি আসছু তাকে বি গরিব আমি বি গরিব স্যার সমস্ত ভাই সমস্ত গরিব কিন্তু তাকে দিয়ার তিনাড়ু ফাইদা পায় আমি কিছু নাই না আমি কিছু না আমি হিন্দু মানে হিন্দু সরকার ট্যাডলস করু যা পড়লু হিন্দু বলি আমি তাকে কিছু করনু সেমান আম উপরে কেসা বলে আমি বিনা দোষে 3 মাস লাগে জেলে ঢুকিল আর 2 মাস লাগে বন্ধ জঙ্গলে রইল বলে সেমান এবে আম পিলা মানে মুসনা এবে সম্ভালিব যাহলে হেলা পিলা আম পুয়া মানে ছড়বে ନା ଆଉ ଅନ୍ୟ ପିଲା ଭେଣ୍ଡା ଟୋକା ଯାକ ଶୁଣିବେ ସାର୍ ଗୋଚରା ଜାଗାରେ ଅଛନ୍ତି ଆମର ଜମି ବାଡ଼ି ଆମର ଜମି ଗୋଚରା ଜାଗାରେ ଥାଇକିରି ଏଠି ଚର୍ଚ୍ଚଘର କରୁଛନ୍ତି ଏ ଢଙ୍କ କରୁଛନ୍ତି ଏଇଠି ଆଉ ରହିବା ହବନି ବୋଲି କହୁଛନ୍ତି ତୁ ବସିଲାଣି ଆମେ ଏଠି ରହିଛୁ କିନ୍ତୁ ଏଇଠି ଆଦିକାଳରେ ରହୁଛୁ ଯେଉଁ ବାହାମାନଙ୍କୁ କି ଆଦି ଆଜି ପର୍ଯ୍ୟନ୍ତ ଗୋଟେ ଇନ୍ଦିରାବାସୀ ଘର ମିଳିନାହିଁ କି ଯେକୌଣସି ଘର ଆମକୁ କିଛି ମିଳିନାହିଁ ଯେଉଁ ଆସୁଛନ୍ତି କ୍ୟାମ୍ପ ଲୋକମାନେ ସେମାନଙ୍କୁ ଏବେ ଆସିକି ତାଙ୍କର ଆଉ ଇନ୍ଦିରାବାସୀ ଘର ଆଉ କାଉଟି କାର୍ଡ଼ ସବୁ ତାଙ୍କୁ ସୁବିଧା ଦିଆହେଉଛି କିନ୍ତୁ ସେମାନଙ୍କର ଜାଗା ଏଇଟା ଆମ ବାଡ଼ ମାନେ ସ୍ଥାନରେ କୌଣସି ତାଙ୍କ ଜାଗା ବାଡ଼ି କିଛି ନାହିଁ ତାଙ୍କର ଯେଉଁ ଜାଗା ସେମାନେ ଆସୁଛନ୍ତି ସେ ଜାଗା ତାଙ୍କର ଜାଗା ବାଡ଼ି ଅଛନ୍ତି ଯାଇ ସେମାନେ ସେଇଠିର ଭୋଗନ କରି ଭୋଗନ କରି ଆମ ଗାଁକୁ ଆସିକି ଏଇଠି ପଞ୍ଚାୟତରେ ରହିକି ଆମର ଯେକୌଣସି ସବୁ ସୁବିଧା ପାଉଛନ୍ତି ତେଣୁକରି ଆମେ ସେଇଠି ସେମାନଙ୍କୁ ଆମେ ଏକ ଜାଗା ଆମ ବାଡ଼ବାଙ୍ଗ ଗ୍ରାମରେ ସେମାନେ ରହିବା ସ୍ଥାନ ଦେବୁ ନାହିଁ ଆଉ ଆଜି ପର୍ଯ୍ୟନ୍ତ ବି ଗାଁରେ ଆମେ ଭଲରେ ଆଉ ମିଶିକି ରହିନୁ କହୁଛନ୍ତି କି ଆ ଗାଁ ଲୋକମାନେ
ଏବେ ଆମକୁ ଆଉ ଥରେ ଆରେଷ୍ଟ ହେବ ବୋଲେ ଆଉ କେଉଁଠି ପଲିଥିନ କରିକି କୁଡ଼ିଆ କରିକି ଅଛନ୍ତି ସେଇଟା ବି ଯାଇକି ପୁଡ଼େଇ ଦେବୁ ବୋଲିକି ଗାଁ ଲୋକ ବି କହୁଛନ୍ତି ହେଲେ ଆମେ କୁଆଡ଼େ ହେଲେ ନ ହେଇକି ଏ ପଦାରେ ଅଛୁ ଆଉ ଜାଗାରେ ଥିଲୁ ସେ ଜାଗା କେତେ ଜଣଙ୍କର ପ୍ରାୟ ଗୋଚର ଜାଗାରେ ଥିଲେ ଆଉ ଅଳ୍ପ ଆମେ ତିନି ଚାରି ଜଣ ଆମର ପଟା ଜାଗାରେ ଥିଲୁ ହେଲେ ତାଙ୍କ ମଝିରେ ଥିଲୁ ଗୋଟେ ଜାଗାରେ ରହିବୁ ବୋଲି ଏଇଟା ପ୍ରାୟ ଏଠୁ ସେଇଠୁ ଗୋଟେ ବିଧବା ମାଆର ପଟା ଜାଗା ଏଇଠି ଏଇଠି ଆମେ ରହିବୁ ବୋଲିକି ଭାବିଲୁ ଆମେ ତ ଜାଣିପାରୁନୁ ଆଜ୍ଞା ଆମେ ଯଦି ବୁଝିପାରିଥାନ୍ତୁ ଆଜି ପର୍ଯ୍ୟନ୍ତ ଚିନ୍ତା କଲେ ବି ଆମ ମୁଣ୍ଡରୁ ଚିନ୍ତା ଆସୁନି କାହିଁକି ଏପରି ହେଲା ଧର୍ମ ବିଷୟ ନିମନ୍ତେ ନା ସେ ଲକ୍ଷ୍ମଣ ନନ୍ଦ ମାରିବା ବିଷୟ ନିମନ୍ତେ ହେଲା ନା ନା ଚୋର ଡକେତ କରିବା ନିମନ୍ତେ କେତେ ପିଲା ଏଇଠି ପଢୁଛନ୍ତି ଆଜ୍ଞା କେତେ ପିଲା କଷ୍ଟମଷ୍ଟେ ଇଏ ପାଖ ପଡ଼ିଶା ହାଇସ୍କୁଲ ଯାକ ଯିଏ ପଢୁଛି ଯାଇଛନ୍ତି ଆଉ ଯିବା ଆସିବା ହେଉଛନ୍ତି ଆଉ ଏଇଠି ତ ମାଷ୍ଟର ମାନେ ମଧ୍ୟ ଭଲରେ ଆମ ପିଲାଙ୍କୁ କଥାବାର୍ତ୍ତା ନାହିଁ ସ୍ନେହ ମମତା ବି ନାହିଁ ଅବଶ୍ୟ ସ୍କୁଲକୁ ଯାଉଛନ୍ତି କିନ୍ତୁ ଆଙ୍କ ଉପରେ ସ୍ନେହ ମମତା ଆମେ ଦେଖିଲେ ଜାଣୁନୁ କି ତାଙ୍କର ସ୍ନେହ ମମତା କମିଯାଉଛି ହିନ୍ଦୁ ପିଲାଙ୍କୁ ଯେତିକି ସ୍ନେହ କରୁଛନ୍ତି ଆମର ଖ୍ରୀଷ୍ଟିଆନ ପିଲାଙ୍କୁ ସେତିକି ସ୍ନେହ କେତେ କହୁଛନ୍ତି ଏଇଟା ବିଦେଶୀ ଧର୍ମ ଏଇଟା ବିଦେଶୀ ଧର୍ମ ବିଦେଶରେ ତୁମେ ଯାଅ ଯଦ୍ୟପି ଆମେ ଭାରତର ନାଗରିକ ହୋଇଥାନ୍ତୁ ତେବେ ସେମାନେ କହିନଥାନ୍ତୁ ତେଣୁକରି ଆଜି ଯାଏ ଆମର ସ୍ୱାଧୀନତା ଅଛି ବୋଲିକି ଆମେ ଭାବିପାରୁନୁ ଆଜି ପର୍ଯ୍ୟନ୍ତ ଆମର ଭୟ ରହିଛି ଆଉ ଘର ଅବଶ୍ୟ କରୁଛୁ କିନ୍ତୁ ଆମମାନଙ୍କର ସେତେ ରହିବୁ ବୋଲି ମୋତେ ଆଶା ନାହିଁ ହରିଲା।